ଓମ୍ ନମଃ ଶିବାୟ। ଆସନ୍ତୁ ଜାଣିବା ଓଡ଼ିଶାର ଶୈବ ଦର୍ଶନର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ମୁଁ କହିଛି ଓଡ଼ିଶାର କିଛି ପ୍ରମୁଖ ଶିବପୀଠ, ଯେଉଁଠିକି ଶ୍ରାବଣ ମାସରେ ଲୋକ କାଉଡ଼ି ଯାତ୍ରା କରିଥାନ୍ତି। ଆପଣ ଯଦି ସେ ଭିଡ଼ିଓକୁ ଦେଖିନାହାନ୍ତି, ଏବେ ଦେଖିଦିଅନ୍ତୁ। ଏବେ ଆମେ ଜାଣିବା କି ଓଡ଼ିଶାର ଅନ୍ୟ କିଛି ଶୈବପୀଠ, ଯେଉଁଠିକି ଶ୍ରାବଣ ମାସରେ ବହୁତ କାଉଁରୀଙ୍କ ଭିଡ଼ ଲାଗିଥାଏ। ତେବେ ପ୍ରଥମେ ଯିବା ବଲାଙ୍ଗୀରର ହରିଶଙ୍କର। ବଲାଙ୍ଗୀରର ହରିଶଙ୍କର ହେଉଛନ୍ତି ହରି ଓ ହରଙ୍କର ସମନ୍ୱୟ। ଗନ୍ଧମାର୍ଦ୍ଦନ ପାହାଡ଼ର ଦକ୍ଷିଣ ଢାଲରେ ଅବସ୍ଥିତ ହରିଶଙ୍କର ମନ୍ଦିର ପ୍ରକୃତି ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ମିଶ୍ରଣ। ଏଠାରେ ହରି ଅର୍ଥାତ୍ ଭଗବାନ ବିଷ୍ଣୁ ଓ ଶଙ୍କର ଅର୍ଥାତ୍ ଭଗବାନ ଶିବଙ୍କ ସହିତ ଜଡ଼ିତ ଧାର୍ମିକ ପରମ୍ପରା ଦେଖିବାକୁ ମିଳେ। ମନ୍ଦିର ପାହାଡ଼ରେ ଥିବା ଝରଣା, ପାହାଡ଼ିଆ ପ୍ରକୃତି ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇଥାଏ। ଓଡ଼ିଶା ପର୍ଯ୍ୟଟନ ଅନୁସାରେ ଏହି ମନ୍ଦିରର ଇତିହାସ ଚୌହାନ ଶାସନକାଳ ସହିତ ଜଡ଼ିତ ଏବଂ ଏଠାରେ ଏକ ଚିର ପ୍ରବାହୀ ଝରଣା ମଧ୍ୟ ରହିଛି। ହରିଶଙ୍କରକୁ ଗଲେ ଭକ୍ତି ସହିତ ପ୍ରକୃତିର ଶାନ୍ତି ମଧ୍ୟ ଅନୁଭବ କରିହୁଏ। ପାହାଡ଼, ଝରଣା, ମନ୍ଦିରର ଘଣ୍ଟଧ୍ୱନି ସବୁ ମିଶି ଏକ ଅଲଗା ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରେ। ଏବେ ଚାଲନ୍ତୁ କେଉଁଝର ଜିଲ୍ଲାର ମୁର୍ଗ ମହାଦେବଙ୍କ ପାଖକୁ ଯିବା। କେଉଁଝର ଜିଲ୍ଲାର ନୂଆମଣ୍ଡି ଅଞ୍ଚଳରେ ଥିବା ମୁର୍ଗ ମହାଦେବ ହେଉଛନ୍ତି ଭଗବାନ ଶିବଙ୍କ ଏକ ପ୍ରସିଦ୍ଧ ପୀଠ। ଏହି ଅଞ୍ଚଳ ପାହାଡ଼ ଓ ଝରଣାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ଆକର୍ଷଣୀୟ। ବିଶେଷ କଥା ହେଉଛି, ଏଠାରେ ଆଦିବାସୀ ଓ ବ୍ରାହ୍ମଣୀୟ ଦୁଇ ପ୍ରକାରର ପୂଜା ପରମ୍ପରାର ସମନ୍ୱୟ ଦେଖିବାକୁ ମିଳେ। ଶ୍ରାବଣ ଓ କାର୍ତ୍ତିକ ଓ ମହାଶିବରାତ୍ରି ସମୟରେ ଏଠାରେ ଭକ୍ତଙ୍କ ଭିଡ଼ ବଢ଼ିଥାଏ। ମୁର୍ଗ ମହାଦେବ କେବଳ ଏକ ମନ୍ଦିର ନୁହେଁ, ଏହା ପ୍ରକୃତି ଓ ଭକ୍ତିର ଏକ ସୁନ୍ଦର ସଙ୍ଗମ। ଉତ୍ତର ଓଡ଼ିଶାର ଏକ ପ୍ରସିଦ୍ଧ ଧାର୍ମିକ ଓ ସାଂସ୍କୃତିକ ପୀଠ ହେଉଛି ଚନ୍ଦନେଶ୍ୱର। ଏଠାରେ ପୂଜା ପାଆନ୍ତି ଭଗବାନ ଶିବ, ଚନ୍ଦନେଶ୍ୱର ମହାଦେବ। ବିଶେଷ କରି ଚୈତ୍ର ମାସର ଚଡ଼କ ମେଳା ଏହି ପୀଠର ଏକ ବଡ଼ ଆକର୍ଷଣ। ଏହି ସମୟରେ ଓଡ଼ିଶା ସହିତ ପଶ୍ଚିମବଙ୍ଗ, ବିହାର ଓ ଅନ୍ୟାନ୍ୟ ସ୍ଥାନରୁ ମଧ୍ୟ ଭକ୍ତମାନେ ଆସିଥାନ୍ତି। ଚନ୍ଦନେଶ୍ୱରଙ୍କ ଦର୍ଶନ ପାଇଁ ଆସୁଥିବା ଭକ୍ତମାନଙ୍କ ମଧ୍ୟରେ ଗୋଟିଏ ବିଶ୍ୱାସ, ମହାଦେବଙ୍କ ଶରଣରେ ଆସିଲେ ମନର ଦୁଃଖ ଓ ଚିନ୍ତା ଦୂର ହୁଏ। ଏହି ଆସ୍ଥା ହିଁ ପ୍ରିୟ ଭକ୍ତଙ୍କୁ ଭଗବାନଙ୍କ ପାଖକୁ ଟାଣି ଆଣିଥାଏ। ଏବେ ଚାଲନ୍ତୁ ଯିବା କଟକର ପ୍ରସିଦ୍ଧ ମନ୍ଦିର ଧବଳେଶ୍ୱରଙ୍କ ପାଖକୁ। ମହାନଦୀ ନଦୀ ମଧ୍ୟରେ ଥିବା ଏକ ଦ୍ୱୀପ ସଦୃଶ ସ୍ଥାନରେ ଅବସ୍ଥିତ ଧବଳେଶ୍ୱର ମନ୍ଦିର କଟକର ଏକ ପ୍ରମୁଖ ଶୈବପୀଠ। ନଦୀର ଜଳ, ସବୁଜ ପରିବେଶ ଓ ମନ୍ଦିରର ଆଧ୍ୟାତ୍ମିକ ପରିବେଶ ଏଠାକୁ ଏକ ଅନନ୍ୟ ତୀର୍ଥସ୍ଥାନରେ ପରିଣତ କରିଛି। କଟକ ମହାନଗର ନିଗମର ତଥ୍ୟ ଅନୁସାରେ ଧବଳେଶ୍ୱର ମନ୍ଦିର ମହାନଦୀ ମଧ୍ୟରେ ଥିବା ଏକ ଉଚ୍ଚ ସ୍ଥାନରେ ଅବସ୍ଥିତ ଏବଂ ମନ୍ଦିରର ପଥର କାରୁକାର୍ଯ୍ୟ ପ୍ରାଚୀନ ଓଡ଼ିଆ ସ୍ଥାପତ୍ୟର ସୌନ୍ଦର୍ଯ୍ୟକୁ ପ୍ରକାଶ କରେ। ଏଠାରେ ବଡ଼ ଓଷା ଏକ ପ୍ରମୁଖ ପର୍ବ। ଧବଳେଶ୍ୱରଙ୍କ ଦର୍ଶନ କରିବା ସମୟରେ ମନେହୁଏ ମହାଦେବଙ୍କ ଚରଣରେ ପହଞ୍ଚିବା ପାଇଁ ନଦୀ ମଧ୍ୟରେ ଯେପରି ଏକ ପବିତ୍ର ପଥ ହୋଇଯାଇଛି। ଏବେ ଆସିବା ପୁରୀର ପ୍ରସିଦ୍ଧ ଶୈବପୀଠ ବରାଳ ବାଲୁଙ୍କେଶ୍ୱରଙ୍କ ପାଖକୁ। ପୁରୀ କହିଲେ ଆମ ମନକୁ ପ୍ରଥମେ ମନେ ପଡ଼େ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ଧାମ। କିନ୍ତୁ ପୁରୀ ଜିଲ୍ଲାର ମାଟିରେ କେବଳ ଜଗନ୍ନାଥ ସଂସ୍କୃତି ନୁହେଁ, ଶୈବ ପରମ୍ପରାର ମଧ୍ୟ ଅନେକ ପ୍ରାଚୀନ ଓ ଆସ୍ଥାଭରା ପୀଠ ରହିଛି। ସେହିପରି ଏକ ପବିତ୍ର ଶୈବପୀଠ ହେଉଛି ବରାଳ ବାଲୁଙ୍କେଶ୍ୱର ମହାଦେବଙ୍କ ମନ୍ଦିର। ପୁରୀ ଜିଲ୍ଲାର ବରାଳ ଗ୍ରାମରେ ଅବସ୍ଥିତ ଏହି ମନ୍ଦିର ଭଗବାନ ଶିବଙ୍କୁ ବାଲୁଙ୍କେଶ୍ୱର ରୂପରେ ପୂଜା କରାଯାଏ। ଭକ୍ତମାନଙ୍କ ପାଇଁ ଏକ ଶ୍ରଦ୍ଧାର ସ୍ଥାନ। ବରାଳ ପୁରୀଠାରୁ ପ୍ରାୟ 22 କିଲୋମିଟର ଦୂରରେ ଅବସ୍ଥିତ ଏବଂ ଏହି ମନ୍ଦିରକୁ ପୁରୀର ଗୁରୁତ୍ୱପୂର୍ଣ୍ଣ ଶୈବପୀଠ ମଧ୍ୟରୁ ଗୋଟିଏ ଭାବରେ ଉଲ୍ଲେଖ କରାଯାଏ। ତେବେ ଆସନ୍ତୁ ଜାଣିବା ବରାଳ ବାଲୁଙ୍କେଶ୍ୱର ମନ୍ଦିରର ମହତ୍ତ୍ୱ ବିଷୟରେ। ବାଲୁଙ୍କେଶ୍ୱର ମନ୍ଦିରର ମୁଖ୍ୟ ଦେବତା ହେଉଛନ୍ତି ଭଗବାନ ଶିବ। ମନ୍ଦିରର ଗର୍ଭଗୃହରେ ଶିବଲିଙ୍ଗ ବାଲୁଙ୍କେଶ୍ୱର ମହାଦେବ ଭାବରେ ପୂଜିତ ହୁଅନ୍ତି। ଏଠାରେ ଭକ୍ତମାନେ ମହାଦେବଙ୍କୁ ଫୁଲ, ବେଲପତ୍ର, ଚନ୍ଦନ, କ୍ଷୀର, ଦହି, ମହୁ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀ ଅର୍ପଣ କରନ୍ତି। ମହାଦେବଙ୍କ ପ୍ରତି ଭକ୍ତମାନଙ୍କର ଏହି ଆସ୍ଥା ପିଢ଼ି ପରେ ପିଢ଼ି ଚାଲି ଆସୁଥିବା ସ୍ଥାନୀୟ ଧାର୍ମିକ ପରମ୍ପରାର ଏକ ସୁନ୍ଦର ଉଦାହରଣ। ମହାନଦୀ କୂଳରେ ଥିବା ଗଡ଼ଗଡ଼ିଆ ଘାଟ କଟକର ଏକ ପୁରାତନ ଓ ଧାର୍ମିକ ମହତ୍ତ୍ୱ ଥିବା ସ୍ଥାନ। ବିଶେଷ କରି ଶ୍ରାବଣ ମାସରେ ଏହି ଘାଟର ଗୁରୁତ୍ୱ ବଢ଼ିଯାଏ। ବହୁ କାଉଡ଼ିଆ ଏଠାରୁ ମହାନଦୀର ପବିତ୍ର ଜଳ ସଂଗ୍ରହ କରି ବିଭିନ୍ନ ଶିବ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି। ଗଡ଼ଗଡ଼ିଆ ଘାଟ ସହିତ ଗଡ଼ଗଡ଼େଶ୍ୱର ମହାଦେବଙ୍କର ପୀଠ ମଧ୍ୟ ଜଡ଼ିତ। ଶ୍ରାବଣ ମାସରେ କାଉଡ଼ିଆଙ୍କ ଭିଡ଼, ବୋଲବମ୍ ଧ୍ୱନି ଓ ମହାଦେବଙ୍କ ନାମରେ ମୁଖରିତ ପରିବେଶ ଏହି ସ୍ଥାନକୁ ଆହୁରି ଭକ୍ତିମୟ କରିଦିଏ। ଗଡ଼ଗଡ଼ିଆ ଘାଟ କେବଳ ଏକ ନଦୀକୂଳ ନୁହେଁ, ଏହା କଟକର ଧାର୍ମିକ ଏବଂ ସାଂସ୍କୃତିକ ସ୍ମୃତିର ଏକ ଅଂଶ ଅଟେ। ଏଠାରେ ମହାନଦୀର ପବିତ୍ର ଜଳ ଓ ମହାଦେବଙ୍କ ଭକ୍ତି ଦୁଇଟି ଏକାଠି ହୋଇଯାଏ। ଶେଷରେ ଓଡ଼ିଶାର ଏହି ଶୈବପୀଠ ଗୁଡ଼ିକ ଆମକୁ ଗୋଟିଏ ଗୋଟିଏ କଥା ଶିଖାଏ, ଭକ୍ତି କେବଳ ମନ୍ଦିରର ଚାରିକାନ୍ଥ ମଧ୍ୟରେ ସୀମିତ ନୁହେଁ। ପାହାଡ଼ରେ, ଝରଣାରେ, ନଦୀ କୂଳରେ, ଭକ୍ତଙ୍କ ହୃଦୟରେ ମଧ୍ୟ ମହାଦେବଙ୍କ ଉପସ୍ଥିତି ଆମେମାନେ ଅନୁଭବ କରିପାରନ୍ତି। ହରିଶଙ୍କରର ପାହାଡ଼ିଆ ଝରଣା ହେଉ କିମ୍ବା ମୃଗ ମହାଦେବଙ୍କ ପ୍ରକୃତି ହେଉ, ଚନ୍ଦନେଶ୍ୱରର ଚଡ଼କ ମେଳା ହେଉ କିମ୍ବା ଧବଳେଶ୍ୱର ମହାଦେବଙ୍କ ମଧ୍ୟରେ ପବିତ୍ର ପୀଠ ହେଉ କିମ୍ବା ଗଡ଼ଗଡ଼ିଆ ଘାଟରୁ ଆରମ୍ଭ ହେଉଥିବା କାଉଡ଼ିଆଙ୍କ ଯାତ୍ରା, ସବୁଠି ଗୋଟିଏ ହିଁ ଧ୍ୱନି, ବୋଲ ବମ୍, ହର ହର ବମ୍, ହର ହର ମହାଦେବ, ଓମ୍ ନମଃ ଶିବାୟ। ମହାଦେବ ଆପଣ ସମସ୍ତଙ୍କର ମନବାଞ୍ଛା ପୂରଣ କରନ୍ତୁ। ତେବେ ଆପଣ ମହାଦେବଙ୍କୁ ଭକ୍ତି ଯଦି କରନ୍ତି, ତେବେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ ହର ହର ମହାଦେବ। ଆପଣ ଏହିଥର କେଉଁ ଶୈବପୀଠକୁ ପାଣି ଢାଳିବାକୁ ଯାଇଛନ୍ତି, ତାହା ମଧ୍ୟ ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆସନ୍ତା ଭିଡ଼ିଓରେ ଆମେ ଜାଣିବା ଆଉ କିଛି ଓଡ଼ିଶାର ପ୍ରସିଦ୍ଧ ଶୈବପୀଠମାନଙ୍କ ସମ୍ପର୍କରେ। ତେବେ ସାଙ୍ଗମାନେ, ଆପଣ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଭଗବାନ ଓମ୍ ନମଃ ଶିବାୟ ଲେଖନ୍ତୁ ଏବଂ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ପାର୍ଟ 3ରେ ଜାଣିବା ଓଡ଼ିଶାର ଆଉ କିଛି ପ୍ରସିଦ୍ଧ ଶୈବ ମନ୍ଦିର ବିଷୟରେ। ରହିଲି ସାଙ୍ଗମାନେ, ନମସ୍କାର।